କାନ୍ଦିଲା ଭଉଣୀ। ଗୋଟିଏ ପଟେ ଭାଇ, ଆର ପଟେ ଭଉଣୀ ଓ ମଝିରେ ଲୁହାର ପ୍ରାଚୀର। ହୋଇପାରେ ଏକ ସାମାନ୍ୟ ସୂତା, କିନ୍ତୁ ଛଳ ଛଳ ଆଖିରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇର ଆଖିରେ ଆଖି ଲୁହ, ମଝିରେ ମଝିରେ ଭାଇ କାନ୍ଦି ପକାଇ ଶୀଘ୍ର ଫେରିବାକୁ ବୁଝାଉଥିଲା। ପବିତ୍ର ରକ୍ଷାବନ୍ଧନ ଅବସରରେ ଏପରି ଏକ ଭାବବିହୁଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଚୌଦ୍ୱାର ଜେଲ୍ ପରିସରରେ। ଦୁଃଖର ବିଷୟ, ଭାଇ ତ ଜେଲ୍ ଭିତରେ ଅଛନ୍ତି, ଦୁଃଖର ବିଷୟ। ଯାହା ହେଉ, ଜେଲ୍ କର୍ତ୍ତୃପକ୍ଷ ଏଗୁଡ଼ା ଏଇ ଦିନଟାକୁ ଆଜି ଭିତରକୁ ଭଉଣୀମାନଙ୍କୁ ଛାଡ଼ି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନୁମତି ଦେବାରୁ ଅଶେଷ ଅଶେଷ ଧନ୍ୟବାଦ। ହାତରେ ମିଠା, ଦୁବ, ହଳଦୀ, ସିନ୍ଦୁର, ଚନ୍ଦନ ଓ ରାକ୍ଷୀ ଧରି ଛୁଟି ଆସିଥିଲେ ଏକାଧିକ ଭଉଣୀ। ଭାଇର ଶୁଭମନାସିବା ସହ ରକ୍ଷା କରିବାକୁ ବାନ୍ଧିଥିଲେ ରାକ୍ଷୀ। କେହି କେହି କଏଦୀମାନଙ୍କ ମଧ୍ୟରେ କିଏ ଆଜୀବନ ସଜା କାଟୁଛନ୍ତି ତ ଆଉ କିଏ ବିଚାରାଧୀନ କଏଦୀ ଭାବେ କାଳ କାଟୁଛନ୍ତି। ଏବର୍ଷ ତ ଦେଖିବାକୁ ଆମ ପାଖରେ ଭାଇ ନାହାନ୍ତି, ମେନ୍ କାରାଘରରେ ଅଛନ୍ତି ବୋଲିକା ଦେଖିବାକୁ ଆମେ ରାକ୍ଷୀ ବାନ୍ଧିବାକୁ ଏଠିକି ଆସିଛୁ। ଆପଣମାନେ ଇଏ କଲେ ଭାଇ କେମିତି ଶୀଘ୍ର ଆସିଯାଆନ୍ତୁ, କେମିତି ରାକ୍ଷୀଟା ଆମେ ବାନ୍ଧିପାରିବୁ। ଭାଇଙ୍କ ବିଷୟରେ କ'ଣ କହିବୁ? ଭାଇ ଆମ ପାଖରେ ଯେତେବେଳେ ନାହାନ୍ତି, କାରାଘରରେ ଅଛନ୍ତି, ବହୁତ କଷ୍ଟରେ ହିଁ ଆମେ ଅଛୁ। ଏହିନା ଭାଇଙ୍କର ମୂଲ୍ୟଟା ଆଉ କିଏ ଜାଣିବ? ଆଜି ସାକ୍ଷାତ ବନ୍ଦ ରହିବା ନିୟମ ରହିଥିଲେ ମଧ୍ୟ ଏହି ପରମ୍ପରାକୁ ଭାଙ୍ଗିବାକୁ ଦେଇନଥିଲେ ଜେଲ୍ କର୍ତ୍ତୃପକ୍ଷ। ଭଉଣୀଟିଏ ଦୂର ଦୂରାନ୍ତରୁ ଆସି ହାତରେ ବାନ୍ଧିଥିଲେ ରାକ୍ଷୀ, ସେଇଥିପାଇଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଥିଲେ ଚୌଦ୍ୱାର ମଣ୍ଡଳ କାରାଗାର ନିକଟରେ ଅନେକ ଭଉଣୀ। ପ୍ରଥମରୁ ହିଁ କାରାଗାର କର୍ତ୍ତୃପକ୍ଷ ଭାଇ ଭଉଣୀଙ୍କ ଏହି ପରମ୍ପରାକୁ ରକ୍ଷା କରିବାକୁ ସୁଯୋଗ ଦେଇଥିଲେ। ଜେଲ୍ ଭିତରେ ଭାଇ ଥିବାବେଳେ ଜେଲ୍ ଆରପଟେ ଭଉଣୀ ରହି ପାଳନ କରିଥିଲା ରାକ୍ଷୀ ପୂର୍ଣ୍ଣିମା। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।